ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜିର ଏହି ଭିଡ଼ିଓରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଇ କିଛି ଦିନ ହେଲା ମୋ ଦେହ ଖରାପ ଥିବା ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ୟୁଟ୍ୟୁବ୍ ପରିବାରର ସଦସ୍ୟମାନଙ୍କ ଭଲ ପାଇବା ଯୋଗୁଁ ବର୍ତ୍ତମାନ ପାଇଁ ତ ମୁଁ ସୁସ୍ଥ ହେଇଯାଇଛି। ବେଶୀ ଡେରି ନକରି ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଏଇ କିଛି ଦିନ ହେଲା ପଶ୍ଚିମବଙ୍ଗର ଜଣେ ଡାକ୍ତରୀ ଛାତ୍ରୀଙ୍କୁ ରେପ୍ କରିବା ସହିତ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗର ଆର୍ ଜି ହସ୍ପିଟାଲ, ହଁ ଆଜ୍ଞା, ଆର୍ ଜି ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ରେପ୍ କରିବା ସହିତ ହତ୍ୟା କରାଯାଇଛି। ଏହି ଘଟଣାଟି ଘଟିଛି ରାତ୍ରି ଡ୍ୟୁଟି ସମୟରେ। ଡାକ୍ତରୀ ଛାତ୍ରୀ ଜଣକ ରେଷ୍ଟ ନେବା ପାଇଁ ସେମିନାର ହଲ୍କୁ ରେଷ୍ଟ ନେବା ପାଇଁ ଯାଇଛନ୍ତି। ସେହି ସମୟରେ ଏହି ଘଟଣାଟି ଘଟିଛି। ଏହି ହତ୍ୟା ଘଟଣା ଆମ ସମସ୍ତଙ୍କୁ ବିଚଳିତ କରୁଛି, କାହିଁକିନା ଜଣେ ଡାକ୍ତରୀ ଛାତ୍ରୀଙ୍କୁ ସେହି ହସ୍ପିଟାଲର ଜଣେ ସୁରକ୍ଷାକର୍ମୀ ରେପ୍ କରିବା ସହିତ ହତ୍ୟା କରୁଛି ଏବଂ ପର ମୁହୂର୍ତ୍ତରେ ନିଜ ଦୋଷକୁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦୋଷୀକୁ ଦଣ୍ଡବିଧାନ କରିବା ପରିବର୍ତ୍ତେ ପୀଡ଼ିତା ପରିବାରକୁ ଟଙ୍କା ଦେଇ ଘଟଣାଟିକୁ ଚପେଇବା ପାଇଁ ଚେଷ୍ଟା କରୁଛି। ଦେଖିନିଅନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି। আমি এটাও বলেছিলাম যে দেখুন, আমাদের একটা কর্তব্য আছে। মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান, করতে পারেন। যা টাকা লাগবে আমি দেবো। ବାଃ ଦିଦି, ବାଃ! ଦୋଷୀକେ ଦଣ୍ଡ ଦିବାର ବଦଲେ ପୀଡ଼ିତା ପରିବାରକେ ଟଙ୍କା ଦିବାର ଲାଗି ବା টাকা দিবার লাগি ঘোষণা করছো। তুমি কি জানবে পীড়িতার বাপা মাইকে উপর কি হতে থাকবে? ପୀଡ଼ିତା ପରିବାରକୁ ଟଙ୍କା ଦେଇ ଘଟଣାଟିକୁ ଚପେଇବା ବଦଳରେ ଯଦି ଦୋଷୀକୁ ବା ଅପରାଧୀକୁ ଫାଶୀ ଦଣ୍ଡ ଘୋଷଣା କରିଥାନ୍ତେ, ତେବେ ଆମେ ସମସ୍ତେ ଖୁସି ହେଇଥାନ୍ତୁ। ମୁଁ ଭାବୁଛି ଏମିତି ରାକ୍ଷସମାନଙ୍କୁ ଫାଶୀ ଦେଲେ ବି କମ୍ ପଡ଼ିବ, କାହିଁକିନା ଏମାନେ ହେଉଛନ୍ତି ମଣିଷ ଖିଆ ରାକ୍ଷସ। ଏଇଭଳିଆ ରାକ୍ଷସମାନଙ୍କୁ ଗୋଟିଏ ରୁମ୍ରେ ପୂରେଇ ଦେଇ ତାଙ୍କ ସାଙ୍ଗରେ ପାଞ୍ଚ ସାତଟି ପାଗଳା କୁକୁର ଛାଡ଼ି ଦିଅନ୍ତୁ, ଖିନ୍ ବିନ୍ କରିକି ଖାଇଯିବେ। ତାପରେ ଜାଣିବେ ଡାକ୍ତରୀ ଛାତ୍ରୀକୁ କେମିତି ଖିନଭିନ୍ କରିକି ସେ ମାରିଥିଲା। ଡାକ୍ତରୀ ଛାତ୍ରୀକୁ ଯେମିତି ସେ ଖିନଭିନ୍ କରିକି ମାରିଥିଲା, ସିଏ ମଧ୍ୟ ସେମିତି ଖିନଭିନ୍ ହେଇକି ମରିବା ଦରକାର। ତାପରେ ଅପରାଧୀ ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଜଣେ କ୍ରିମିନାଲକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କେମିତି ଡାକ୍ତରଖାନାରେ ସୁରକ୍ଷା କର୍ମୀ ଭାବରେ ଚାକିରି ଦେଇଥିଲା? ଚାରିଟା ସ୍ତ୍ରୀ ମଧ୍ୟରୁ ତିନୋଟି ସ୍ତ୍ରୀକୁ ସେ ତଡ଼ି ଦେଇଛି ଏବଂ ଆଉ ଜଣେ ସ୍ତ୍ରୀ ମରିଯାଇଛି। ମରିଯାଇଛି ନା ମାରି ଦେଇଛି, କିଏ ଜାଣିଛି? ତାପରେ ତା ନାଁରେ ଥାନାରେ କେସ୍ ମଧ୍ୟ ଅଛି। ତାପରେ ମଧ୍ୟ ତାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚାକିରିରେ ରଖିଥିଲା ଏବଂ ଏଇ କଥାକୁ ଚପେଇବା ପାଇଁ ଆମର ବେଙ୍ଗଲି ଦିଦି ରାଜରାସ୍ତାରେ ରାଲି କରୁଛି। ଜଣେ ସାଧାରଣ ଲୋକ, ସାଧାରଣ ଲୋକମାନଙ୍କ ଭଳି ସିଏ ରାଲିରେ ସାମିଲ ହେଉଛି। ଦିଦି, ଆପଣ କାହା ବିରୁଦ୍ଧରେ ରାଲି କରୁଛନ୍ତି? ଆପଣଙ୍କ ପାଖରେ ତ ସବୁ ବିଭାଗ, ଆପଣଙ୍କ ହାତରେ ତ ସବୁ ଚାବିକାଠି। ଆପଣ କାହା ବିରୁଦ୍ଧରେ ରାଲି କରୁଛନ୍ତି? ଆପଣ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଯଦି ଜଣେ ଦୋଷୀକୁ ଦଣ୍ଡ ବିଧାନ କରିପାରୁନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା କଥା। ନାରୀ ସୁରକ୍ଷା ପାଇଁ ସରକାର ଆମର ଯେତେ ବି ନିୟମ ଆଣିଲେ କେହି କିଛି ମାନୁନାହାନ୍ତି ବା କୌଣସି ନିୟମ ଫଳପ୍ରଦ ହେଇପାରୁନାହିଁ। ତେଣୁ ୟା ପରେ ଅପରାଧୀମାନଙ୍କୁ ରୁମ୍ ଭିତରେ ପୂରେଇ ପାଞ୍ଚ ସାତଟି କୁକୁର ରୁମ୍ ଭିତରେ ଛାଡ଼ି ଦିଅନ୍ତୁ। ତାପରେ ସେମାନେ ଯେତେବେଳେ କଲବଲ ହେଇକି ମରିବେ ବା କୁକୁରମାନେ ଯେତେବେଳେ ସେମାନଙ୍କୁ ଖିନବିନ କରିକି ଖାଇବେ, ସେତେବେଳେ ସେମାନେ ଜାଣିବେ ମରିବା ସମୟରେ କେମିତି ଲାଗେ। ତାପରେ ହୁଏତ ମଣିଷ ଖିଆ ରାକ୍ଷସମାନେ ସୁଧୁରି ଯାଇପାରନ୍ତି। ଯେଉଁ ମା ପାଖରୁ ଜନ୍ମ ହେଲ, ଯେଉଁ ଭଉଣୀମାନଙ୍କ ପାଖରୁ ତମେ ଭଲ ପାଇବା ଶିଖିଲ, ଯେଉଁ ନାରୀମାନଙ୍କ କୋଳରେ ମଥା ରଖି ଦୁଃଖ ସୁଖ ବାଣ୍ଟା ବାଣ୍ଟି ହେଲ, ଶେଷରେ ସେଇମାନଙ୍କୁ ହିଁ ଜୀବନରୁ ମାରି ଦେଉଛ, ସେଇମାନଙ୍କୁ ଜୀବନରୁ ହତ୍ୟା କରିଦେଉଛ। ଖାଲି ଗୋଟିଏ ଦୁଇଟା ଘଟଣା ନୁହେଁ, ଏମିତି ଆମେ ପ୍ରତ୍ୟେକ ଦିନ ଦେଖି ଆସୁଛୁ। ଏମିତି ଅନେକ ଘଟଣା ଘଟୁଛି, ବାରମ୍ବାର ଘଟିଛି ଏବଂ ଘଟୁଛି ମଧ୍ୟ। ଏମିତି ସବୁଦିନ ଘଟିବ ନା ଏହାକୁ ରୋକିବା ପାଇଁ ଆମର ସରକାରଙ୍କ ସହିତ ଆମର ଶିକ୍ଷିତ ସଭ୍ୟ ସମାଜ କିଛି ବିକଳ୍ପ ଉପାୟ ବାହାର କରିପାରିବ? ଆଉ ଯଦି ଏମିତି ଘଟି ଚାଲିବ ନା, ଏମିତି ସମୟ ଆସିବ ମା ମାନେ ଜନ୍ମ କଲା ପୁଅକୁ ମଧ୍ୟ ବିଷ ଦେବା ପାଇଁ ପଛେଇବେନି। ଯେଉଁ ମା ଜନ୍ମ କରୁଛି, ସେଇ ମାକୁ ତମ ଭଳିଆ ରାକ୍ଷସ, ମଣିଷ ଖିଆ ରାକ୍ଷସ ଖିନବିନ କରିକି ଖାଇଯାଉଛ। ଧିକ୍ ତୁମ ମଣିଷ ଜନ୍ମ। ଆଚ୍ଛା, ଏଇ ଘଟଣା ପଛରେ ଦାୟୀ କିଏ? ନା ସରକାର, ନା ଶିକ୍ଷିତ ସଭ୍ୟ ସମାଜ, ନା ଆଉ କିଏ? ଚିନ୍ତା କଲେ ବହୁତ ଦୁଃଖ ଲାଗେ। ଆମ ସମାଜର ନାରୀମାନଙ୍କ ଜୀବନରେ ଘଟି ଯାଉଥିବା ବା ଘଟି ଚାଲିଥିବା କଳଙ୍କିତ ଅଧ୍ୟାୟକୁ ଅନୁଧ୍ୟାନ କଲେ ଲାଗେ, ସତରେ କ'ଣ ପୁରୁଷମାନଙ୍କ ପାଇଁ ଆମେ ଜଣେ ଜଣେ ଖେଳଣା? ସବୁବେଳେ କୁହାଯାଏ, ନାରୀ ପୁରୁଷ ଭିତରେ କୌଣସି ଫରକ ନାହିଁ। ନାରୀ ପୁରୁଷମାନଙ୍କ ମଧ୍ୟରେ ଇଏ କ'ଣ ସମାନତା? ଏଇଟାକୁ ଆପଣ ନାରୀ ପୁରୁଷମାନଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା କରାଯାଇଛି, ଏଇଟା କ'ଣ ତାର ଉଦାହରଣ? ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।